କେନ୍ଦୁଝର ଘସିପୁରା ବ୍ଲକ ଦୌଡ଼ିପାଳ ପଞ୍ଚାୟତର ବିଭୁ ପ୍ରସାଦ, ଯାହାଙ୍କ ପାଇଁ ଦୁନିଆ 9 ବର୍ଷ ହେଲା ଅନ୍ଧକାର ହୋଇଯାଇଛି। ଦୃଷ୍ଟିଶକ୍ତି ହରାଇବା ପରେ ସବୁ କିଛି ଅନ୍ଧାର ହୋଇଯାଇଛି ତାଙ୍କ ପାଇଁ। ଯେଉଁ ଆଖିରେ ଦିନେ ବଡ଼ ବଡ଼ ସ୍ୱପ୍ନ ଦେଖିଥିଲେ ତାହା ସବୁ ଧୂଳିସାତ ହୋଇଯାଇଛି। ଭଲ ପାଠ ପଢ଼ି ପରିବାରର ବୋଝ ଉଠାଇବାକୁ ସ୍ୱପ୍ନ ଦେଖିଥିଲେ ବିଭୁ, ହେଲେ ଦୃଷ୍ଟିଶକ୍ତି ଚାଲିଯିବା ପରେ ଏବେ ସେ ପରିବାର ପାଇଁ ବୋଝ ପାଲଟିଛନ୍ତି। ବିଭୁ ପ୍ରସାଦଙ୍କର ଦୃଷ୍ଟିଶକ୍ତିକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପରିବାର। ନିଜର ସମସ୍ତ କାମ ପାଇଁ ବିଭୁ ପ୍ରସାଦ ଏବେ ଅନ୍ୟର ସହାୟତା ଲୋଡ଼ୁଛନ୍ତି। ଗତ 9 ବର୍ଷ ଧରି ବିଭୁ ପ୍ରସାଦ ନିଜର ଦୃଷ୍ଟିଶକ୍ତି ଫେରି ପାଇବା ପାଇଁ ସଂଘର୍ଷ ଜାରି ରଖିଛନ୍ତି। ଦୃଷ୍ଟିଶକ୍ତି କ୍ଷୀଣ ହେବା ସହ ତାଙ୍କର ଭବିଷ୍ୟତ ମଧ୍ୟ ଅନ୍ଧକାର ମଧ୍ୟକୁ ଠେଲି ହୋଇଯାଇଛି। ପ୍ରଥମେ ଏସ୍ସିବି ମେଡିକାଲରେ 2 ମାସ ଫାଷ୍ଟ ଯେବେ ମାନେ ମେଜର ହୋଇଥିଲା କେସ୍, ତେବେ ଏସ୍ସିବି ମେଡିକାଲ ଆଡ଼ମିଟ୍ ହୋଇଥିଲୁ। ସେଠୁ ସେ ରେଫର କରିଥିଲେ ଭୁବନେଶ୍ୱର ଏଲ୍ ବି ପ୍ରସାଦ ଆୟ ପାଇଁ। ସେଠି ମେଡିକାଲ ଟ୍ରିଟମେଣ୍ଟ ଭଲକିନା କରିପାରିଲେନି, ଏବେ ସଂକ୍ରମଣ ଥିଲା 2012 ମସିହାରୁ କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ତ ସେମିତି 7-8 ଲକ୍ଷ ଟଙ୍କା ଉପରେ ଖର୍ଚ୍ଚ ହୋଇଗଲାଣି। ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ମିଳିଲେ ଟ୍ରିଟମେଣ୍ଟ ବି କରିପାରିବି, ଆଗକୁ ପଢ଼ାପଢ଼ି କରିକି ଆଗକୁ କିଛି କରିପାରିବି। ଆଗକୁ ଏମ୍ କ'ଣ ଅଛି? ଏମ୍ ହେଉଛି କିଛି ଚାକିରି ବାକିରି କରିବା ପାଇଁ, ପଢ଼ାପଢ଼ି କରିକି। ଆମେ ତ କେଉଁଠୁ ପଇସା ଆଣୁ, ବିଲ ଫିଲ ବିକିକି ଆଉ କର୍ଜ ବାଟ ସେମିତି କରିକି ଧାର ଉଧାର ମାଗି ଯାଚିକି ଆଣିକି ନେଲୁ। ଆଉ ଯେ 2012 ମସିହାରୁ ତ ଦେହ ଖରାପ ହେଲାଣି, ପଇସା କେଉଁଗୁଡ଼ାକୁ ଏତେ ଆଣିମୁ? ଆମେ ଏମିତି ଅସୁବିଧାରେ ଯାଇଛୁ। ଆହୁରି 3 ଥର ଅପରେସନ୍ ଅଛି, ଅପରେସନ୍ ସରିନି, ସେ ଆହୁରି ବି ପଇସା କିଛି ଖର୍ଚ୍ଚ ହେବ। ଆଉ ସେଥିପାଇଁ କିଛି ସାହାଯ୍ୟ ହେଲେ ଆଉ ଟିକେ ଭଲ ହୁଅନ୍ତା। ଆଉ ତ ଆମ ତ ପରିବାର ହେଉଛି 5 ଜଣକୁ, ଝିଅ ହେଉଛି, ସାନ ପୁଅ ହେଉଛି ବଡ଼, ଆଉ ଆଶା ଥିଲା, ଆଶାରୁ ନିଆଶା ରହିଯାଇଛି। ସ୍କୁଲରେ ଜଣେ ମେଧାବୀ ଛାତ୍ର ଥିଲେ ବିଭୁ ପ୍ରସାଦ, ପାଠ ପଢ଼ି ଭବିଷ୍ୟତରେ ଭଲ ଚାକିରି କରିବେ ବୋଲି ଆଶା ରଖିଥିଲେ। ହେଲେ 10ମ ଶ୍ରେଣୀ ପଢ଼ିବା ବେଳେ ହଠାତ୍ ଚକ୍ଷୁ ରୋଗରେ ପୀଡ଼ିତ ହେଲେ। ଚିକିତ୍ସା ପାଇଁ ଓଡ଼ିଶାରୁ ଚେନ୍ନାଇ ଯାଇ ଚିକିତ୍ସା କରାଇଛନ୍ତି, ହେଲେ ଚିକିତ୍ସାରେ କୌଣସି ସୁଫଳ ମିଳିନାହିଁ। ଘରେ ଯାହା କିଛି ଥିଲା ସବୁ ବିକ୍ରି ବଟା ପରେ ଏବେ ଆଗକୁ ଆଉ ଚିକିତ୍ସା ଯୋଗାଇବା ପରିବାର ପାଇଁ ସମ୍ଭବ ହୋଇପାରୁନି। ସମ୍ବଳ ଅଭାବରୁ ପୁଅର ଚିକିତ୍ସା କରିପାରୁନଥିବା ପରିବାରକୁ ଏବେ ସରକାରୀ ସହାୟତା ହିଁ ଏକମାତ୍ର ଭରସା। ଆମେ 2 ଜଣ ଆଶ ଥିଲା କି ଆମେ ଡିଫେନ୍ସରେ ଯିବୁ, ତ ଏବେ ତ ତା'ର ଆଖି ଖରାପ ହୋଇଗଲା, ହଠାତ୍ ଆଖି ଖରାପ ହୋଇଯିବା ପରେ ତ ଟିକେ ଚିନ୍ତା ଲାଗୁଛି କ'ଣ କେମିତି କରିବ। ଆଉ ତାର ଦେଖିଲେ ବି ତାକୁ, ଆଗରୁ ଆମେ ଯେମିତି ମିଶାମିଶି କରୁଥିଲୁ, ହସଖୁସ ହେଉଥିଲୁ, ସବୁବେଳେ ବୁଲାବୁଲି କରୁଥିଲୁ, ଏବେ ସେ ବି ବୁଲାବୁଲି କରିପାରୁନି। ତା ବାପା ହେଉଛନ୍ତି ଖଟିଖିଆ ଲୋକ, ଖଟିଲେ ଖାଇବେ, ତ ଆଗରୁ ବି ପଇସା ବହୁତ ଖର୍ଚ୍ଚ ହୋଇଯାଇଛି, ଏବେ ବି ପଇସା ବହୁତ ଆଗକୁ ଖର୍ଚ୍ଚ ହେବ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଗଲାଣି। ଆଗକୁ କେମିତି କ'ଣ ଅପରେସନ୍ ହେଲେ ସରକାରଙ୍କ ଦ୍ୱାରା କିଛି ଟିକେ ସାହାଯ୍ୟ ମିଳିଲେ, ତ ଟିକେ ଆଖି ଭଲ ହେଲେ ପଢ଼ାପଢ଼ି କରିକି ଟିକେ ଚାକିରି ଫାକିରି କରିବ। ମୁଁ ତ ତାର ଦୁଃଖର ବିଷୟ କହିନି ହେବନି। ଆଉ ସେ 7-8 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାନି, 2 ମାଣ ଖଣ୍ଡେ ଜମି ସାରି ବିକ୍ରି କରିଦେଲିନି। ଆଉ ମୋର କୃଷିକି, ତାପରେ ପାନ ଦୋକାନ ନିଏ ହାଟକୁ ନିଏ, ଆଉ ସେ ପାନ ଦୋକାନ ଯାହା ହୁଏ ସେ ପୋଷିପାଳିତ ହେଉନି। ବିଭୁ ପ୍ରସାଦଙ୍କୁ ସରକାରୀ ସହାୟତା ମିଳିପାରିଲେ ସେ ତାଙ୍କର ଆଶା ପୂରଣ କରିପାରିବେ ଏବଂ ଭବିଷ୍ୟତ ପାଇଁ ଦେଖିଥିବା ସମସ୍ତ ସ୍ୱପ୍ନ ପୂରଣ କରିବାରେ ସକ୍ଷମ ହେବେ। କେନ୍ଦୁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ, ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।